ହାଇ ହ୍ୟାଲୋ ନମସ୍କାର, ମୁଁ ଜସନ୍ତ, ଆପଣଙ୍କୁ ସ୍ୱାଗତ କରୁଛି ବିଙ୍ଗା ଚ୍ୟାନେଲକୁ। ତ ପୁଣି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆପଣଙ୍କୁ ୱେଲକମ୍ କରୁଛି। ଆଉ ଆଜିଠୁ ଆମର OTPLC ନର୍ସିଂ ଅଫିସର 4070 ପୋଷ୍ଟ ପାଇଁ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇଯାଇଛି। ତ କେମିତି କ'ଣ ଆପ୍ଲାଏ କରିବେ, କ'ଣ କରିବେ, ମୁଁ ପ୍ରିଭିୟସ୍ଲି ଗୋଟେ ଭିଡ଼ିଓ ବନେଇ ଦେଇଛି, ଯାଇକରି ଆପଣମାନେ ଚ୍ୟାନେଲରେ ଦେଖିପାରିବେ। ଆଉ କ'ଣ ହେଉଥିଲା ନା, ସେଥିରେ ବହୁତ ଜଣଙ୍କର କମେଣ୍ଟ ଆସିଥିଲା କି ଲିଙ୍କରେ ଫେଲ୍ ହେଉଛି। ତ ଲିଙ୍କ ଫେଲ୍ ହେଉଛି କ'ଣ ପାଇଁ, ତ ମୁଁ ଆପଣଙ୍କୁ କହି ରଖୁଛି, ଯେହେତୁ ଆଜି ଫାର୍ଷ୍ଟ ଦିନ ସେଥିପାଇଁ ଲିଙ୍କ ଫେଲ୍ ହେଉଛି, ପ୍ରୋବ୍ଲେମ ମାନେ ସାଇଟ୍ରେ ପ୍ରୋବ୍ଲେମ୍ ଦେଖାଉଛି। କିନ୍ତୁ ଏବେ ଦେଖନ୍ତୁ, ଏବେ ସେଇଟା ଖୋଲିଗଲାଣି, ଆଉ ଆପଣ ଚାହିଁଲେ ସେଠି ଯାଇକରି ଦେଖିପାରିବେ। କିନ୍ତୁ ମୋ ହିସାବରେ ଆପଣ ଯାଇକରି ଗୋଟେ ଜଣାଶୁଣା ସାଇବର କ୍ୟାଫ୍ରେ ଯାଇକରି ଆପ୍ଲାଏ କରନ୍ତୁ, ଆପଣଙ୍କ ପାଇଁ ବହୁତ ବେଟର ରହିବ। ତ ଠିକ୍ ଅଛି, ଆମେ ଆଗରୁ ଯେଉଁଭଳି ଭାବେ ଡିସ୍କସନ୍ କରୁଥିଲେ ମୋଷ୍ଟ ପ୍ରୋବାବ୍ଲି କୋଶ୍ଚିନ୍କୁ ନେଇକରି ଆମର ଯେଉଁଟାକି OTPLC ଆସିବାର ଚାନ୍ସ ଅଛି, ତ ଆମେ ସେଇଭଳି ଭାବେ ଡିସ୍କସନ୍ ଜାରି ରଖିବା। ତ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ, ଆଉ ବେଲ୍ ଆଇକନ୍କୁ ଅଲ୍ ରଖନ୍ତୁ, ଯେମିତିକି ଛୋଟ ବଡ଼ ଅପଡେଟ୍ ଆପଣ ପାଇପାରିବେ। ଆଉ ଆମ ଡିସ୍କ୍ରିପ୍ସନ୍ରେ ଆମ ଗ୍ରୁପ୍ର ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଟେଲିଗ୍ରାମ କି ହ୍ୱାଟ୍ସଆପ୍ରେ ଜଏନ୍ ହୋଇକରି ଆମକୁ ମଧ୍ୟ କୋଶ୍ଚିନ୍ ପଚାରିପାରିବେ, ଆମେ ନିଶ୍ଚୟ ଆପଣଙ୍କର ହେଲ୍ପ କରିବୁ। ତ ଠିକ୍ ଅଛି, ଆମର ରହିଲା OTPLC ନର୍ସିଂ ଅଫିସର ଏକ୍ଜାମ MCQ ପ୍ରିପାରେସନ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାର୍ଷ୍ଟ ରହିଲା ଆମର 1 ନମ୍ବର କୋଶ୍ଚିନ୍, ଅମ୍ବିଲିକାଲ କର୍ଡ କମ୍ପୋଜ୍ ଅଫ୍ ଆନ୍ ଏମ୍ବ୍ରିଓନିକ୍ ଫର୍ମ ଅଫ୍ କନେକ୍ଟିଭ ଟିସ୍ୟୁ ଇଣ୍ଟରମିଙ୍ଗିଲ୍ଡ ୱିଥ୍ ଜେଲାଟିୟସ୍ ସବଷ୍ଟାନ୍ସ ଇଜ୍ କଲ୍ଡ। ତ କ'ଣ କହିଲା ନା, ଅମ୍ବିଲିକାଲ କର୍ଡ ଗୋଟେ କମ୍ପୋଜ୍ ଅଫ୍ ଏମ୍ବ୍ରିଓନିକ୍ ଫର୍ମ, ତ ଗୋଟେ ଏମ୍ବ୍ରିଓନିକ୍ ଫର୍ମ କନେକ୍ଟିଭ ଟିସ୍ୟୁରେ ଯେଉଁଟାକି ତିଆରି ସବଷ୍ଟାନ୍ସ ଇଣ୍ଟରମିଙ୍ଗିଲ୍ଡ ୱିଥ୍ ଜେଲାଟିନସ୍ ସବଷ୍ଟାନ୍ସ ଇଜ୍ କଲ୍ଡ। ତ ମୁଁ ଆପଣଙ୍କୁ କହି ରଖୁଛି କି ଆମର ଯେଉଁ ମେନ୍ଲି ଅମ୍ବିଲିକାଲ କର୍ଡଟି ରୁହେ, ତ ତା ଭିତରେ ଆପଣମାନେ ଜାଣିଥିବେ ଆର୍ଟେରି ରୁହେ, ଭେନ୍ ରୁହେ। ତ ସେଇ ଯେଉଁ ଟିସ୍ୟୁଟା ଆମର କନେକ୍ଟିଭ ଟିସ୍ୟୁଟା, ତ ଏମ୍ବ୍ରିଓନିକ୍ ଫର୍ମ, ତାକୁ ଆମେ କ'ଣ ବୋଲି କହିଥାଉ? ତ ସେଇ ଯେଉଁ ଜେଲାଟିନସ୍ ସବଷ୍ଟାନ୍ସଟା ଯେଉଁଟା ରହୁଛି, ଆମେ ତାକୁ କ'ଣ ବୋଲି କହିଥାଉ? ଅପସନ୍ସ ଦେଖନ୍ତୁ, ୱାଟନ୍ସ ଜେଲି, ନା ଆମ୍ନିଅନ୍, ନା କୋରିଅନ୍, ନା ଭେଲାମେଣ୍ଟସ୍ ଇନ୍ସର୍ସନ୍। ଠିକ୍ ଅଛି, ଦେଖନ୍ତୁ ରାଇଟ୍ ଆନ୍ସର୍ ଆର୍ କେଉଁଟା ହେବ। ଆଉ ଯଦି ଜଣାଥିଲା ଆପଣଙ୍କୁ ନିଶ୍ଚୟ କମେଣ୍ଟ କରନ୍ତୁ, ଆଉ ଯଦି ଜଣା ନାହିଁ ନିଶ୍ଚୟ ଥ୍ୟାଙ୍କ ୟୁ ମଧ୍ୟ କମେଣ୍ଟ କରିପାରିବେ। ତ ଦେଖନ୍ତୁ କ'ଣ କହିଲା, ଆର ରାଇଟ୍ ଆନ୍ସର୍ କ'ଣ ହେବ ନା, ଯେଉଁଟାକି ଆମର ରହିଲା ଅମ୍ବିଲିକାଲ କର୍ଡ଼ର ଏମ୍ବ୍ରିଓନିକ୍ ଫର୍ମ ଅଫ୍ କନେକ୍ଟିଭ ଟିସ୍ୟୁ, ତ ଆମେ ତାକୁ କ'ଣ ବୋଲି କହିଥାଉ? ତ ରାଇଟ୍ ଆନ୍ସର୍ ହେଉଛି ୱାଟନ୍ସ ଜେଲି। ତ ୱାଟନ୍ସ ଜେଲି ଇଜ୍ ଦ ରାଇଟ୍ ଆନ୍ସର୍, ଆମ୍ନିଅନ୍ କୋରିଅନ୍ ତ ନୁହଁ, ଆଉ ଭେଲାମେଣ୍ଟସ୍ ଇନ୍ସର୍ସନ୍ ବି ନୁହଁ, ତ ୱାଟନ୍ସ ଜେଲି ହେଉଛି ରାଇଟ୍ ଆନ୍ସର୍। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ସେ ଯେଉଁ ସବଷ୍ଟାନ୍ସଟି କ'ଣ ଜେଲାଟିୟସ୍ ସବଷ୍ଟାନ୍ସଟି। ତ ଦେଖନ୍ତୁ, ମୁଁ ଏଇଟା ଆପଣଙ୍କୁ ଦେଖାଇ ଦେଇଛି, ଏଇଟା ହେଉଛି ଆମର ପ୍ଲାସେଣ୍ଟା, ଏଇଟା ହେଉଛି ଆମର ଅମ୍ବିଲିକାଲ କର୍ଡ଼। ଠିକ୍ ଅଛି, ତ ଅମ୍ବିଲିକାଲ କର୍ଡ଼ ଭିତରେ ଆପଣମାନେ ଜାଣିଛନ୍ତି ଆମର ରହିଲା ଆର୍ଟେରି ରହିଲା, ଆଉ ଭେନ୍ ରହିଲା। ତ ଆର୍ଟେରି ଭେନ୍ ପରେ ଏଇ ଯେଉଁ ସବୁ ଧଳା ଧଳା ସବଷ୍ଟାନ୍ସ ଦେଖାହେଉଛି କନେକ୍ଟିଭ ଟିସ୍ୟୁ, ତ ଏଇ ଯେଉଁ ଟୋଟାଲି ଟିସ୍ୟୁଟା କନେକ୍ଟିଭ ଟିସ୍ୟୁ, ତାକୁ ଆମେ କ'ଣ କହୁ ନା ସେଇଟା କେଉଁଥିରେ ତିଆରି, ନା ଦ୍ୟାଟ୍ ଇଜ୍ କଲ୍ଡ ହ୍ୱାଟନ୍ସ ଜେଲି। ତ ହ୍ୱାଟନ୍ସ ଜେଲିରେ ସେଇଟା ତିଆରି, ଭାବୁଛି ଆଉ ଆପଣମାନଙ୍କର କିଛି ବି ଡାଉଟ୍ ନଥିବ। ଠିକ୍ ଅଛି, ତ ଦେଖନ୍ତୁ ଏଇଟା ଗୋଟେ ଅମ୍ବିଲିକାଟ କର୍ଡ଼ର ଯଦି ଡାଇସେକ୍ସନ୍ ଗୋଟେ ନିଆହୁଏ, ଆମର ଆର୍ଟେରି ରହିଲା 2ଟା, ଆଉ ଭେନ୍ ରହିଲା ଗୋଟେ, ଏଇଟା ବି ବେଳେବେଳେ କୋଶ୍ଚିନ୍ ଆସିପାରେ, ତ ଏଇଟା ବି ମନେ ରଖନ୍ତୁ, ଆର୍ଟେରି ଆମର 2ଟା, ଭେନ୍ ଗୋଟେ, ଆଉ ଏଇ ଯେଉଁ ସବୁ ରହିଲା ତାକୁ କହନ୍ତି ହ୍ୱାଟନ୍ସ ଜେଲି। ଟୋଟାଲି ଏଇ ଯେଉଁ ସବୁ ରହିଲା ଧଳା ଧଳା ନେକ୍ସଟ ତକ, ତାକୁ ଆମେ କହିବା ହ୍ୱାଟନ୍ସ ଜେଲି। ତ ଠିକ୍ ଅଛି, ଭାବୁଛି ଆପଣମାନେ ନିଶ୍ଚିନ୍ତ ବୁଝିପାରୁଥିବେ। ତ ଦେଖନ୍ତୁ 2 ନମ୍ବର କୋଶ୍ଚିନ୍କୁ ଯିବା, 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, ଫାଣ୍ଟମ୍ ଅର୍ ଫଲ୍ସ ପ୍ରେଗନେନ୍ସି ଇଜ୍। ତ କ'ଣ କହିଲା ନା, ଫାଣ୍ଟମ୍ ଆଉ ଫଲ୍ସ ପ୍ରେଗନେନ୍ସିକୁ ଆମେ କ'ଣ ବୋଲି କହିଥାଉ? ଅପସନ୍ ଏ ମଲ୍ଟିପାରା, ଅପସନ୍ ବି ନଲିପାରା, ଅପସନ୍ ସି ଗ୍ରାଭିଡ଼ା, ଅପସନ୍ ଡି ଦ୍ୟାଟ୍ ଇଜ୍ ସିଡ଼ୋସିସ୍। ତ କ'ଣ କହିଲା ନା, ଫାଣ୍ଟମ୍ ଅର୍ ଫଲ୍ସ ପ୍ରେଗନେନ୍ସି, ତ ଆମର ଫଲ୍ସ ପ୍ରେଗନେନ୍ସିକୁ ଆମେ କ'ଣ ବୋଲି କହିଥାଉ? ତ ରାଇଟ୍ ଆନ୍ସର୍ କ'ଣ ହେବ? ତ ଦେଖନ୍ତୁ ଆପଣଙ୍କୁ ମୁଁ କହି ରଖୁଛି, ଫାଣ୍ଟମ୍ ଅର୍ ଫଲ୍ସ ପ୍ରେଗନେନ୍ସି କହିଲେ ଦେଖନ୍ତୁ, ଏ ଫଲ୍ସ ପ୍ରେଗନାନ୍ସି ଇଜ୍ ଅଲ୍ସୋ ନୋନ୍ ଏ ଫାଣ୍ଟମ୍ ପ୍ରେଗନାନ୍ସି ଅର୍ ବାଇ ଦି କ୍ଲିନିକାଲ ଟର୍ମ ସିଡ଼ୋସେଇସ୍, ଇଟ୍ସ ଆନ୍ ଅନ୍କମନ୍ କଣ୍ଡିସନ୍ ଦ୍ୟାଟ୍ କଜେସ୍ ଏ ଓମ୍ୟାନ୍ ଟୁ ବିଲିଭ୍ ସି ଇଜ୍ ପ୍ରେଗନାଣ୍ଟ। କ'ଣ ହେବ ନା, ଆମର ଫାଣ୍ଟମ୍ ପ୍ରେଗନାନ୍ସି ଫଲ୍ସ ପ୍ରେଗନାନ୍ସିରେ ଆମର ପ୍ରେଗନାନ୍ସିର ସବୁ ସିମ୍ପଟମ୍ ରହିବ, କିନ୍ତୁ ଆମର ପ୍ରେଗନାନ୍ସି କନ୍ସିଭ୍ ମାନେ ସେ ମଦର୍ ଜଣଙ୍କ କରିନଥିବେ, ତ ଆମେ ତାକୁ କ'ଣ ବୋଲି କହିଥାଉ ନା, ସିଡ଼ୋସିସ୍। ତ ସିଡ଼ୋସିସ୍ ହେଉଛି ରାଇଟ୍ ଆନ୍ସର୍ ଅପସନ୍ ଡି। ତ ସିଡ଼ୋସିସ୍ ହେଉଛି ଫାଣ୍ଟମ୍ ଅର୍ ଫଲ୍ସ ପେନ୍। ଠିକ୍ ଅଛି, ଆଉ ଆପଣମାନେ ନିଶ୍ଚୟ ବୁଝିପାରିଲେ। ତ ନେକ୍ସଟ କୋଶ୍ଚିନ୍କୁ ଆମେ ଯିବା, ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଡିପ୍ଥେରିଆ କ୍ୟାନ୍ ବି ଟେଷ୍ଟେଡ୍ ବାଏ, ତ ଆମେ ଡିପ୍ଥେରିଆକୁ କେଉଁଥିରେ ମାନେ ଟେଷ୍ଟ କରିପାରିବା? ଦେଖନ୍ତୁ, ଫ୍ରାଇ ଟେଷ୍ଟ, ଲେପ୍ରୋମିନ୍ ଟେଷ୍ଟ, ସିକ୍ ଟେଷ୍ଟ, ଡିକ୍ ଟେଷ୍ଟ। ତ ଡିପ୍ଥେରିଆ କେଉଁ ଇଏ ଯେଉଁ ତଳଲିଖିତ କେଉଁ ଚାରିଟାରୁ କେଉଁଥିରୁ ଆମେ ଟେଷ୍ଟେଡ୍ କରିପାରିବା? ତ ଆନ୍ସର୍ ଯଦି ଆପଣ ଜଣା ଅଛି ନିଶ୍ଚୟ କମେଣ୍ଟ କରିପାରିବେ। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ, ଦ୍ୟାଟ୍ ଇଜ୍ ଅପସନ୍ ସି, ସିକ୍ ଟେଷ୍ଟ। ତ ସିକ୍ ଟେଷ୍ଟ ଆମର କ'ଣ ପାଇଁ କରାଯାଏ ନା, ଡିପ୍ଥେରିଆକୁ ଡିଟେକ୍ସନ୍ କରିବା ପାଇଁ, ଡିପ୍ଥେରିଆକୁ ଟେଷ୍ଟ କରିବା ପାଇଁ ଆମର ସିକ୍ ଟେଷ୍ଟ କରାଯାଏ। ତ ମୁଁ ଆପଣଙ୍କୁ କହି ରଖୁଛି ସିକ୍ ଟେଷ୍ଟ ଉପରେ କିଛି, ଦେଖନ୍ତୁ, ସିକ୍ ଟେଷ୍ଟ ମେଥଡ୍ ଫର୍ ଡିଟରମାଇନିଂ
ससपेक्टेबिलिटी ଅଫ ଡିପଥେରିଆ। ତ ଯଦି ଆମେ ଡିପଥେରିଆକୁ ସସପେକ୍ଟେବିଲିଟି କରୁଛେ ଦେନ୍ ଆମେ ସିକ୍ ଟେଷ୍ଟ କରିଥାଉ କନଫର୍ମେସନ ପାଇଁ। ଇଟ୍ ଲେଡ୍ ଦ ବେସିକ୍ ଟୁ ଇନଭଲ୍ୟୁସନ୍ ଏଗ୍ନେଷ୍ଟ ଦ ଡିଜିଜ୍। ଠିକ୍ ଅଛି, ଆମେ ତାକୁ ଡିଜିଜ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ ସିକ୍ ଟେଷ୍ଟ କରିଥାଉ। ତ ସିକ୍ ଟେଷ୍ଟ କେମିତି କ'ଣ କରନ୍ତି ମୁଁ ଆପଣଙ୍କୁ ବି ଦେଖାଇ ଦେଉଛି। ସିକ୍ ଟେଷ୍ଟ ମେନ୍ ଆମର ହେଲା ଫୋର୍ ଆର୍ମରେ ଆମକୁ ଟୋଟାଲ୍ କିଛି ଡାଇଲ୍ୟୁଟେଡ୍ ଡିପଥେରିଆ ଟକ୍ସିନ୍ ଆମକୁ ଇଞ୍ଜେକ୍ଟେଡ୍ କରିବାକୁ ପଡ଼େ, ଯେଉଁଟାକି ଆମର କିଛି ସମୟ ପରେ 2 to 4 days ଆମର ସେଠି ଗୋଟେ ଆମର ରିଆକ୍ସନ୍ ଟାଇପ୍ର ଦେଖାଯାଏ। ତ ସେଥିରୁ ଫିଜିସିଆନ୍ ମାନେ ସିକ୍ ଟେଷ୍ଟର ମାନେ ଭ୍ୟାଲୁ ସିକ୍ ଟେଷ୍ଟର ଯେଉଁଟା ରହିଲା ଆମର ଡିପଥେରିଆ ମାନେ ହେଇଛି କି ଡିପଥେରିଆ ଡିଜିଜ୍ ଅଛି ନା ନାହିଁ ସେଇଟା ସେ ଜାଣିପାରନ୍ତି। ତ ଠିକ୍ ଅଛି, ଭାବୁଛି ଆପଣମାନେ ନିଶ୍ଚିନ୍ତ ବୁଝିପାରିଲେ ଆଉ MST ବହୁତ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ ନିଶ୍ଚିନ୍ତ। ତ ନେକ୍ସଟ ଦେଖନ୍ତୁ, ହେପାଟାଇଟିସ୍ ଇ ଏ ଇଜ୍ କଜ୍ଡ ବାଏ। ତ ହେପାଟାଇଟିସ୍ ଏ ଆମର କେଉଁଥିପାଇଁ ହୁଏ? ଦେଖନ୍ତୁ ଅପସନ୍ ଦେଖନ୍ତୁ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ବି ବହୁତ ଥର ରିପିଟେଡ୍ ହେଇଛି। ଡ୍ୟୁ ଟୁ ଇନଫେକ୍ଟେଡ୍ ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍, ଡ୍ୟୁ ଟୁ ୟୁଜ୍ ଅଫ୍ କଣ୍ଟାମିନେଟେଡ୍ ୱାଟର, ଡ୍ୟୁ ଟୁ ଆଡିକ୍ସନ୍ ଅଫ୍ ଡ୍ରଗ୍ସ, ଡ୍ୟୁ ଟୁ ଡାଇଲିସିସ୍। ତ ହେପାଟାଇଟିସ୍ ଏ ଆମର କେଉଁ କଜ୍ ପାଇଁ ହେଇଥାଏ? ତ ଠିକ୍ ଅଛି, ଆର୍ ରାଇଟ୍ ଆନ୍ସର୍ କ'ଣ ହେବ ଆପଣଙ୍କୁ ଯଦି ଜଣା ଅଛି ନିଶ୍ଚିନ୍ତ ତଳେ ମଧ୍ୟ କମେଣ୍ଟ କରିପାରିବେ। ଦେଖନ୍ତୁ, ହେପାଟାଇଟିସ୍ ଏ କହିଲେ ଆମର ମେନ୍ଲି କ'ଣ ପାଇଁ ହୁଏ ନା ଡ୍ୟୁ ଟୁ ୟୁଜ୍ ଅଫ୍ କଣ୍ଟାମିନେଟେଡ୍ ୱାଟର। ତ କଣ୍ଟାମିନେଟେଡ୍ ୱାଟର ଆମର ୟୁଜ୍ କଲେ ହେପାଟାଇଟିସ୍ ଏ ହେବାର ଚାନ୍ସ ଥାଏ। ଦେଖନ୍ତୁ, ହେପାଟାଇଟିସ୍ ଏ ହେଉଛି କ'ଣ ପାଇଁ ହୁଏ ନା କଣ୍ଟାମିନେଟେଡ୍ ୱାଟର। ତ ଆନ୍ସର୍ ବି ହେଉଛି ରାଇଟ୍ ଆନ୍ସର୍। ଦେଖନ୍ତୁ, ଓଭରଭ୍ୟୁ, ହେପାଟାଇଟିସ୍ ଏ ଇଜ୍ ଆନ୍ ଇନ୍ଫ୍ଲାମେସନ୍ ଅଫ୍ ଦ ଲିଭର କଜ୍ଡ ବାଇ ଦି ହେପାଟାଇଟିସ୍ ଏ ଭାଇରସ୍। ଦ ଭାଇରସ୍ ଇଜ୍ ପ୍ରାଇମେରିଲି ସ୍ପ୍ରେଡ୍ ହ୍ୱେନ୍ ଆନ୍ ଅନ୍ଇନଫେକ୍ଟେଡ୍ ପର୍ସନ୍ ଇନଜେଷ୍ଟ ଫୁଡ୍ ଅର୍ ୱାଟର ଦ୍ୟାଟ୍ ଇଜ୍ କଣ୍ଟାମିନେଟେଡ୍ ୱିଥ୍ ଦ ଫିସେସ୍ ଅଫ୍ ଆନ୍ ଇନଫେକ୍ଟେଡ୍ ପର୍ସନ୍। କ'ଣ କହିଲା, ମେନ୍ଲି ଏଇଟା ଆମର ହେପାଟାଇଟିସ୍ ଏଇଟା ଇନଫ୍ଲାମେସନ୍ ଅଫ୍ ଲିଭର୍ରେ କରାଏ, ଯେଉଁଟାକି ଆମର କଣ୍ଟାମିନେଟେଡ୍ ୱାଟର୍ ଆଉ ଅର୍ ଫୁଡ୍ ଆମର ଏଇ ଦୁଇଟା ଆମର ହେପାଟାଇଟିସ୍ ଏକୁ ମାନେ କରାଇଥାଏ। ଠିକ୍ ଅଛି, ଭାବୁଛି ଆପଣମାନେ ନିଶ୍ଚୟ ବୁଝିପାରିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି, ଅପସନ୍ ଯେଉଁ କ୍ୱେଶ୍ଚିନ୍ 5, ବେଲ୍ସ ପାଲ୍ସି ଇଜ୍ ଡ୍ୟୁ ଟୁ ଇଞ୍ଜୁରି ଅଫ୍ ହୁଇଜ୍ କ୍ରାନିଆଲ୍ ନର୍ଭ। ତ ବେଲ୍ସ ପାଲ୍ସି ଆପଣମାନେ ନିଶ୍ଚିତ ଜାଣିଥିବେ, ବେଲ୍ସ ପାଲ୍ସି ଯେଉଁଟାକୁ ବି ଆମର କୁହାଯାଏ, ମୁଁ ଆପଣଙ୍କୁ କହିଦେବି ବେଲ୍ସ ପାଲ୍ସିକୁ ଆମେ ଆଉ ଗୋଟେ ବି କ'ଣ କହିଥାଉ। ତ ଦେଖନ୍ତୁ, ବେଲ୍ସ ପାଲ୍ସିକୁ ଆମେ କେଉଁ କ୍ରାନିଆଲ୍ ନର୍ଭ ଇଞ୍ଜୁରି ହେଲେ ଆମର ବେଲ୍ସ ପାଲ୍ସି ହେଇଥାଏ? ଦେଖନ୍ତୁ, ଟ୍ରାଇଜେମିନାଲ ନା ଫେସିଆଲ ନା ଟ୍ରକ୍ଲିୟାର ନା ଭାଗସ, ଏସବୁ ଆମର ହେଉଛି କ୍ରାନିଆଲ୍ ନର୍ଭ। ଠିକ୍ ଅଛି, ତ ଏଇ ଚାରିଟା କ୍ରାନିଆଲ୍ ନର୍ଭରୁ କେଉଁ କ୍ରାନିଆଲ୍ ନର୍ଭର ଇଞ୍ଜୁରି ଆମକୁ ବେଲ୍ସ ପାଲ୍ସି ହେଇଥାଏ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ରାଇଟ୍ ଆନ୍ସର୍ ଇଜ୍ ଫେସିଆଲ୍ ନର୍ଭ। ଠିକ୍ ଅଛି, ତ ବେଲ୍ସ ପାଲ୍ସିକୁ ଆମେ କ'ଣ ବୋଲି କହିଥାଉ? ବେଲ୍ସ ପାଲ୍ସିକୁ ଆମେ ଫେସିଆଲ୍ ପାଲ୍ସି ବି କହିଥାଉ। ତ ବେଲ୍ସ ପାଲ୍ସିରେ ଆମର ଫେସ୍ ଟୋଟାଲ୍ ମାନେ ଇନଭଲ୍ଭ ହେଇଥାଏ, ଯେଉଁଟାକି ଆମର ଫେସ୍ ଯେଉଁଟା ଷ୍ଟିଫନେସ୍ ହେଇଯାଇଥାଏ ମସଲ, ଆଉ ୱାନ୍ ସାଇଡେଡ୍ ମାନେ ବେଣ୍ଡ ହେଇଯାଇଥାଏ, ୱାନ୍ ସାଇଡେଡ୍ ବଙ୍କା ହେଇଯାଇଥାଏ, ଯେଉଁଟାକି ଆମେ ବେଲ୍ସ ପାଲ୍ସିରେ ବହୁତ କମନ୍ ସାଇନ୍ ସିମ୍ପଟମ୍। ତ ଫେସିଆଲ୍ର ଯେଉଁ ସବୁ ନର୍ଭ ରହିଲା ଟୋଟାଲି ଇଞ୍ଜୁରି ହେଲେ ହିଁ ଆମର ବେଲ୍ସ ପାଲ୍ସି ହେଇଥାଏ। ଠିକ୍ ଅଛି, ଓଭରଭ୍ୟୁରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ବେଲ୍ସ ପାଲ୍ସି ଇଜ୍ ଆନ୍ ଅନ୍ଏକ୍ସପ୍ଲେନ୍ଡ ଏପିସୋଡ୍ ଅଫ୍ ଫେସିଆଲ୍ ମସଲ୍ ୱିକ୍ନେସ୍ ଅର୍ ପାରାଲିସିସ୍। ମେନ୍ଲି ଫେସିଆଲ୍ ମସଲ୍ ୱିକ୍ନେସ୍ ହେବ ଅର୍ ପାରାଲିସିସ୍ ହେବ। ଇଟ୍ ବିଗିନ୍ସ ସଡନ୍ଲି ଆଣ୍ଡ ୱର୍ସେନ୍ସ ଓଭର 48 hours। ଦିସ୍ କଣ୍ଡିସନ୍ ରିଜଲ୍ଟ ଫ୍ରମ୍ ଡ୍ୟାମେଜ୍ ଟୁ ଦି ଫେସିଆଲ୍ ନର୍ଭ, ଦ ସେଭେନ୍ଥ କ୍ରାନିଆଲ୍ ନର୍ଭ। ପେନ୍ ଆଣ୍ଡ ଡିସ୍କମ୍ଫର୍ଟ ୟୁଜୁଆଲି ଅକର୍ ଅନ୍ ୱାନ୍ ସାଇଡ୍ ଅଫ୍ ଦି ଫେସ୍ ଅର୍ ହେଡ୍। ଠିକ୍ ଅଛି, ଭାବୁଛି ଆପଣମାନେ ନିଶ୍ଚିନ୍ତ ବୁଝିପାରିଲେ। ତ ବେଲ୍ସ ପାଲ୍ସିରେ ଆମର ମେନ୍ଲି ଫେସ୍ ଇନଭଲ୍ଭ ହୁଏ, ଯେଉଁଥିରେ କି ଆମର ୱିକ୍ନେସ୍, ଫେସିଆଲ୍ ମସଲ୍ ଅର୍ ପାରାଲିସିସ୍ ବି ଦେଖାଯାଏ। ଠିକ୍ ଅଛି, ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଏ ଭିଡ଼ିଓ ଦେଖୁଛନ୍ତି ଆଉ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ବି ନିଶ୍ଚିନ୍ତ କମେଣ୍ଟରେ ଥ୍ୟାଙ୍କ ୟୁ ବୋଲି କୁହନ୍ତୁ, ଆଉ ଆପଣଙ୍କ ସାଙ୍ଗମାନେ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ। ଠିକ୍ ଅଛି, ତ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 6 number, ହୁଇଚ୍ ହର୍ମୋନ୍ ଇଜ୍ ମେନ୍ଲି ସିକ୍ରେଟେଡ୍ ବାଇ କର୍ପସ୍ ଲ୍ୟୁଟିୟମ୍। ତ କର୍ପସ୍ ଲ୍ୟୁଟିୟମ୍ ଆପଣମାନେ ଜାଣିଥିବେ, କର୍ପସ୍ ଲ୍ୟୁଟିୟମ୍ ଆମର କେଉଁ ହର୍ମୋନ୍ କ୍ଷରଣ କରେ? ଠିକ୍ ଅଛି, ମେନ୍ଲି ଆମର ଦେଖନ୍ତୁ ଅପସନ୍ SCG, ନା ପ୍ରୋଜେଷ୍ଟିରନ୍, ନା ଥାଇରୋକ୍ସିନ୍, ନା ଏଷ୍ଟ୍ରୋଜେନ୍। ତ କ'ଣ କହିଲା, କର୍ପସ୍ ଲ୍ୟୁଟିୟମ୍ ମେନ୍ଲି କେଉଁ ହର୍ମୋନ୍ ପ୍ରଡକ୍ସନ୍ କରେ? ତ ରାଇଟ୍ ଆନ୍ସର୍ କ'ଣ ହେବ, କର୍ପସ୍ ଲ୍ୟୁଟିୟମ୍ କ'ଣ ପ୍ରଡକ୍ସନ୍ କରେ? ନା ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଦ୍ୟାଟ୍ ଇଜ୍ ପ୍ରୋଜେଷ୍ଟିରନ୍। ଆପଣମାନେ ଜାଣିଥିବେ, ଯେଉଁଟାକି ଆମର ଫିମେଲ୍ ହର୍ମୋନ୍, ପ୍ରୋଜେଷ୍ଟିରନ୍ ଆମର କର୍ପସ୍ ଲ୍ୟୁଟିୟମ୍ ମାନେ କ୍ଷରଣ କରିଥାଏ। ତ ପ୍ରୋଜେଷ୍ଟିରନ୍ କହିଲେ ଦେଖନ୍ତୁ, ଦ ପ୍ରାଇମେରୀ ହର୍ମୋନ୍ ପ୍ରଡ୍ୟୁସ୍ ଫ୍ରମ୍ ଦି କର୍ପସ୍ ଲ୍ୟୁଟିୟମ୍ ଇଜ୍ ପ୍ରୋଜେଷ୍ଟିରନ୍, ବଟ୍ ଇଟ୍ ଅଲ୍ସୋ ପ୍ରଡ୍ୟୁସ୍ ଇନହିବିନ୍ ଏ ଆଣ୍ଡ ଇଷ୍ଟ୍ରେଡଲ୍। ଠିକ୍ ଅଛି, ଆମର କର୍ପସ୍ ଲ୍ୟୁଟିୟମ୍ କ'ଣ ପ୍ରଡକ୍ସନ୍ କରିଥାଏ? ପ୍ରୋଜେଷ୍ଟିରନ୍ ବି କରିଥାଏ, ଇନହିବିନ୍ ଏ ଆଣ୍ଡ ଇଷ୍ଟ୍ରାଡିଅଲ୍ ବି କରିଥାଏ। ତ ଆପଣଙ୍କୁ ଏଇଟା ବି ମନେ ରଖିବାର ଅଛି, ବେଳେବେଳେ ବି କ୍ୱେଶ୍ଚିନ୍ ଆସିପାରେ। ତ ଦେଖନ୍ତୁ, ଆଉ ନେକ୍ସଟକୁ ଯିବା ଆମେ। 7 number, କ୍ରିଟିନିଜିମ୍ ଇଜ୍ କଜ୍ଡ ବାଏ। ତ କ'ଣ କହିଲା, ନା କ୍ରିଟିନିଜିମ୍ କ'ଣ ପାଇଁ ଆମର ଦେଖାଯାଏ, ମାନେ କେଉଁ ଡିଫିସିଏନ୍ସିରେ ଦେଖାଯାଏ? ଏ ଭିଟାମିନ୍ B12, ବି କ୍ୟାଲସିୟମ୍, ଆୟୋଡ଼ିନ୍,
ଫସ୍ଫରସ୍, ତ କେଉଁ ଡିଫିସିଏନ୍ସିରେ କ'ଣ ପାଇଁ ଆମର କ୍ରିଟିନିଜିମ୍ ଦେଖାଯାଏ, ତ ଆପଣଙ୍କ ଏକ କ୍ରିଟିନିଜିମ୍ କ'ଣ ଆପଣଙ୍କୁ ଆଗ ଜାଣିବାର ଅଛି, ତ କ୍ରିଟିନିଜିମ୍ କ'ଣ ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। କ୍ରିଟିନିଜିମ୍ ଇଜ୍ ଏ କଣ୍ଡିସନ୍ ଅଫ୍ ସିଭିଅର୍ ଫିଜିକାଲ୍ ଆଣ୍ଡ ମେଣ୍ଟାଲ୍ ରିଟାର୍ଡେସନ୍ ଡ୍ୟୁ ଟୁ ଆୟୋଡ଼ିନ୍ ଡିଫିସିଏନ୍ସି ଆଣ୍ଡ ସ୍ପେସିଫିକାଲି ଡ୍ୟୁ ଟୁ ଡିଫିସିଏନ୍ସି ଅଫ୍ ଥାଇରଏଡ୍ ହରମୋନ୍ସ ଡ୍ୟୁରିଂ ଏର୍ଲି ପ୍ରେଗନାନ୍ସି। ଆପଣ ଏଠି ଡାଇରେକ୍ଟ ଜାଣିଗଲେ କ୍ରିଟିନିଜିମ୍ କ'ଣ ନା, ଆମର ମେନ୍ଲି ଫିଜିକାଲ୍ ଅର୍ ମେଣ୍ଟାଲ୍ ରିଟାର୍ଡେସନ୍ ହୁଏ କ'ଣ ପାଇଁ ନା ଆୟୋଡ଼ିନ୍ ଡିଫିସିଏନ୍ସି ପାଇଁ, ଯେଉଁଟାକି ଆମର ପ୍ରେଗନାନ୍ସି ଟାଇମ୍ ଏର୍ଲି ପ୍ରେଗନାନ୍ସି ଟାଇମ୍ରେ ଥାଇରଏଡ଼୍ ହରମୋନ୍ ପାଇଁ ଡିଫିସିଏନ୍ସି ପାଇଁ ମଧ୍ୟ ହୋଇଥାଏ। ତ ଆପଣଙ୍କୁ ମୁଁ ଦେଖାଇ ଦେଉଛି କ୍ରିଟିନିଜିମ୍ ଦେଖନ୍ତୁ, ଏଇଭଳି ଆମର ଗଳଗଣ୍ଡ ଟାଇପ୍ର ପୁରା ନେକ୍ ରିଜନ୍ଟା ବହୁତ ମାନେ ରହିବ ଫୁଲିକିରି, ତ ଦେଖନ୍ତୁ କ୍ରିଟିନିଜିମ୍ ଦେନ୍ ଆମର ରାଇଟ୍ ଆନ୍ସର୍ କ'ଣ ହେବ, ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି, ଦ୍ୟାଟ୍ ଇଜ୍ ଆୟୋଡ଼ିନ୍। ତ କ୍ରିଟିନିଜିମ୍ ଆମର କ'ଣ ପାଇଁ ହୁଏ ନା ଆୟୋଡ଼ିନ୍, ତ ଆୟୋଡ଼ିନ୍ ପାଇଁ ଆପଣମାନେ ଜାଣିଥିବେ ଆମର ଗଏଟର୍ ବି ହୁଏ, ତ ଏଠି ଯଦି ଗଏଟର୍ ବି ଦେଇଥାନ୍ତା ମାନେ ଗଏଟର୍ ଇଜ୍ କଷ୍ଟ ହୁଏ ଆମେ ବି ଏଠି ଆୟୋଡ଼ିନ୍ ହୋଇଥାନ୍ତା। ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, ଭାବୁଛି ଆପଣମାନେ ଏଇଟା ନିଶ୍ଚୟ ବୁଝିପାରୁଥିବେ ଆଉ ଭିଡ଼ିଓକୁ ବହୁତ ଏନ୍ଜୟ କରୁଥିବେ। ତ ଠିକ୍ ଅଛି, ନେକ୍ସଟକୁ ଯିବା, ନେକ୍ସଟ ଆଠ ନମ୍ବର, ଆଠ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି, ଇନ୍ଆବିଲିଟି ଟୁ ରିଡ୍ ସ୍ମଲ୍ ୱାର୍ଡ଼ସ୍ ହେଲ୍ଡ ଆଟ୍ ୟୁଜୁଆଲ୍ ଡିଷ୍ଟାନ୍ସ ଇଜ୍ ଏ ପ୍ରାଇମେରୀ ଫିଚର୍ ଅଫ୍, କ'ଣ କହିଲା ନା ଇନ୍ଆବିଲିଟି, ଆମର ଆମର ଯେତେବେଳେ ଛୋଟ ଛୋଟ ୱାର୍ଡ଼ ସ୍ମଲ୍ ୱାର୍ଡ଼କୁ ଆମେ ପଢ଼ିପାରୁନାହୁଁ ଇନ୍ଆବିଲିଟି ହେଲ୍ଡ ଆଟ୍ ୟୁଜୁଆଲ୍ ଡିଷ୍ଟାନ୍ସ, ତ ନର୍ମାଲ୍ ଡିଷ୍ଟାନ୍ସରେ ଆମେ ଯେତେବେଳେ ଗୋଟେ ୱାର୍ଡ଼ ପଢ଼ିପାରୁନୁ ତ ଆମେ ତାକୁ କ'ଣ ବୋଲି କହିଥାଉ। ଠିକ୍ ଅଛି, ଏଇଟା ଗୋଟେ କାହାର ପ୍ରାଇମେରୀ ଫିଚର୍, ଦେଖନ୍ତୁ ଅପସନ୍ ଏ ମାୟୋପିଆ, ଅପସନ୍ ବି ପ୍ରେସ୍ ବାୟୋପିଆ, ଅପସନ୍ ସି ଆଷ୍ଟିଗମାଟିଜିମ୍, ଅପସନ୍ ଡି ଦ୍ୟାଟ୍ ଇଜ୍ କାଟ୍ରାକ୍ଟ, ତ ଆମେ ତାକୁ କ'ଣ ବୋଲି କହିଥାଉ। ଦେଖନ୍ତୁ ମାୟୋପିଆ କହିଲେ ସର୍ଟ ସାଇଟେଡ଼ନେସ୍ ଅବା ସମୀପ ଦୃଷ୍ଟି ଏଇଟା ହେବ ନାହିଁ, ପ୍ରେସ୍ ବାୟୋପିଆ ଆଷ୍ଟିଗମାଟିଜିମ୍ ହେବ କି କାଟ୍ରାକ୍ଟ ହେବ କି, ତ ଆଗରୁ କେଉଁଟା ହେବ ନା ଅପସନ୍ ବି ଇଜ୍ ଦ ରାଇଟ୍ ଆନ୍ସର୍, ଦ୍ୟାଟ୍ ଇଜ୍ ପ୍ରେସ୍ ବାୟୋପିଆ। ତ ଆମେ ଯଦି ମାନେ ପ୍ରେସ୍ ବାୟୋପିଆ କ'ଣ ନା ଇନ୍ଆବିଲିଟି ଟୁ ରିଡ୍ ସ୍ମଲ୍ ୱାର୍ଡ଼ସ୍ ହେଲ୍ଡ ଆଲ୍ ୟୁଜୁଆଲି ଡିଷ୍ଟାନ୍ସ ଇଜ୍ ଏ ପ୍ରାଇମେରୀ ଫିଚର୍ ଅଫ୍ ପ୍ରେସ୍ ବାୟୋପିଆ, ତ ପ୍ରେସ୍ ବାୟୋପିଆ କ'ଣ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ତ ମନେ ରଖନ୍ତୁ ପ୍ରେସ୍ ବାୟୋପିଆ ଇଜ୍ ଏ ଗ୍ରାଜୁଆଲ୍ ଲସ୍ ଅଫ୍ ଆଇଜ୍ ଆବିଲିଟି ଟୁ ଫୋକସ୍ ଅନ୍ ନିୟର୍ ବାଇ ଅବଜେକ୍ଟ ଇଜ୍ ନ୍ୟାଚୁରାଲ୍ ଅଫନ୍ ଆନୋଇଂ ପାର୍ଟ ଅଫ୍ ଏଜିଂ, ତ କ'ଣ କହିଲା ପ୍ରେସ୍ ବାୟୋପିଆ ଆମର ଆଉ କିଛି ନୁହଁ, ପ୍ରେସ୍ ବାୟୋପିଆ କ'ଣ ଆପଣମାନେ ନିଶ୍ଚିନ୍ତ ଜାଣିଥିବେ, ଯେଉଁଟାକି ଆମର ଚାଳିଶିଆ ବୋଲି କୁହନ୍ତି, ଯେଉଁଟାକି ଏଜ୍ ହେଲେ ଆମକୁ ବହୁତ ମାନେ ଆମର ଯେତିକି ଡିଷ୍ଟାନ୍ସ ରହୁ ଯେତିକି ଡିଷ୍ଟାନ୍ସରେ ଆମେ ଦେଖୁ ତ ସେଇ ଡିଷ୍ଟାନ୍ସରେ ଆମକୁ ଯେଉଁ ସବୁ ଛୋଟ ଛୋଟ ଲେଟର୍ ଦେଖାଯାଏ ନାହିଁ, ତ ଆମେ ତାକୁ କ'ଣ ବୋଲି କହିଥାଉ ନା ପ୍ରେସ୍ ବାୟୋପିଆ, ଯେଉଁଟାକି ଆମର ଓଡ଼ିଆରେ କହନ୍ତି ତାକୁ ଚାଳିଶିଆ। ଠିକ୍ ଅଛି, ଭାବୁଛି ଆପଣମାନେ ନିଶ୍ଚୟ ବୁଝିପାରିଥିବେ, ତ ଆଠ ନମ୍ବର ରାଇଟ୍ ଆନ୍ସର୍ ଅପସନ୍ ବି। ତ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, ନଅ ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ମାୟୋପିଆ ଇଜ୍ ଅଲ୍ସୋ କଲ୍ଡ, ମୁଁ ତ କହିଦେଇଛି ନେକ୍ସଟ କ୍ୱେଶ୍ଚିନ୍ରେ କି ମାୟୋପିଆ କ'ଣ, ତ ମାୟୋପିଆକୁ ଆମେ କ'ଣ ବୋଲି କହିଥାଉ, ଦେଖନ୍ତୁ ହାଇପରମେଟ୍ରୋପିଆ ନା ଲଙ୍ଗ ସାଇଟେଡ଼ନେସ୍ ନା ସର୍ଟ ସାଇଟେଡ଼ନେସ୍ ନା କାଟ୍ରାକ୍ଟ, ତ ମାୟୋପିଆକୁ ଆମେ କ'ଣ ବୋଲି କହିଥାଉ। ମାୟୋପିଆ ସବୁବେଳେ ଆପଣମାନେ ମନେ ରଖିବେ, ଯେହେତୁ ମାୟୋପିଆ ଅଛି ଛୋଟ ସବଜେକ୍ଟ ଛୋଟ ଲେଟର୍, ତ ମେନ୍ଲି ଆମେ ମାୟୋପିଆ କହିଲେ କ'ଣ ବୁଝୁ ନା ସର୍ଟ ସାଇଟେଡ଼ନେସ୍, ସର୍ଟ ସାଇଟେଡ଼ନେସ୍ କହିଲେ ଆମକୁ ପାଖରୁ ଦେଖାଯିବନି କିନ୍ତୁ ଦୂରରେ ଯେଉଁ ସବୁ ଅବଜେକ୍ଟ ଥିବ ଦେନ୍ ଆମକୁ ଦେଖାଯିବ, ତ ତାକୁ କହନ୍ତି ମାୟୋପିଆ। ତ ମୁଁ ଆପଣଙ୍କୁ ମଧ୍ୟ ଦେଖାଇ ଦେଉଛି ତା'ର ଡେଫିନେସନ୍ ମାୟୋପିଆର, ଦେଖନ୍ତୁ ନିୟର୍ ସାଇଟନେସ୍ ଅର୍ ମାୟୋପିଆ ଇଜ୍ ଏ କମନ୍ ଭିଜନ୍ କଣ୍ଡିସନ୍ ଇନ୍ ହୁଇଚ୍ ୟୁ କ୍ୟାନ୍ ସି ଅବଜେକ୍ଟସ୍ ନିୟର୍ ଟୁ ୟୁ କ୍ଲିଅର୍ଲି ବଟ୍ ଅବଜେକ୍ଟ ଫାର୍ଦର୍ ଆୱେ ଆର୍ ବ୍ଲରି, ସରି ନିୟର୍ ସାଇଟନେସ୍ କହିଲେ ଆମର ତ ନଅ ନମ୍ବରର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଦ୍ୟାଟ୍ ଇଜ୍ ଲଙ୍ଗ ସାଇଟେଡ଼ନେସ୍, ତ ନଅ ନମ୍ବରର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଦ୍ୟାଟ୍ ଇଜ୍ ସର୍ଟ ସାଇଟେଡ଼ନେସ୍, ତ ସର୍ଟ ସାଇଟେଡ଼ନେସ୍ କହିଲେ କ'ଣ ନା ଆମକୁ ମାନେ ପାଖ ସବୁ ଦେଖାଯାଉଥିବ ଯାହା ବି ରହିଲା ଅବଜେକ୍ଟ କି ସବଜେକ୍ଟ, କିନ୍ତୁ ଆମର ଦୂର ଅବଜେକ୍ଟ ଆମକୁ ବ୍ଲରି ବ୍ଲରି ଦେଖାଯାଉଥିବ କିଛି ବି ଦେଖାଯାଉନଥିବ, ତ ଆମେ ତାକୁ କହିବା ସର୍ଟ ସାଇଟେଡ଼ନେସ୍ ଅଥବା ମାୟୋପିଆ। ତ ଦେଖନ୍ତୁ ମୁଁ ଆପଣଙ୍କୁ ଡେଫିନେସନ୍ ତା'ର କହିଦେଉଛି, ଦେଖନ୍ତୁ ନିୟର୍ ସାଇଟେଡ଼ନେସ୍ ଅର୍ ମାୟୋପିଆ ଇଜ୍ ଏ କମନ୍ ଭିଜନ୍ କଣ୍ଡିସନ୍ ଇନ୍ ହୁଇଚ୍ ୟୁ କ୍ୟାନ୍ ସି ଅବଜେକ୍ଟସ୍ ନିୟର୍ ଟୁ ୟୁ କ୍ଲିଅର୍ଲି ବଟ୍ ଅବଜେକ୍ଟସ୍ ଫାର୍ଦର୍ ଆୱେ ଆର୍ ବ୍ଲରି, ସେଇ ଆପଣଙ୍କ ପାଖରେ ଯେଉଁ ଅବଜେକ୍ଟ ଅଛି ତାକୁ ଆପଣ କ୍ଲିଅର୍ଲି ଦେଖିପାରିବେ କିନ୍ତୁ ଦୂର ଅବଜେକ୍ଟ ଆପଣଙ୍କୁ ବ୍ଲରି ବ୍ଲରି ଦେଖାଯିବ। ଠିକ୍ ଅଛି, ତ ମାୟୋପିଆକୁ ଆମେ କ'ଣ ବୋଲି କହିଥାଉ ନା ନିୟର୍ ସାଇଟେଡ଼ନେସ୍ ସମୀପ ଦୃଷ୍ଟି। ଠିକ୍ ଅଛି, ଆପଣମାନେ ନିଶ୍ଚିନ୍ତ ପଡ଼ିଥିବେ ସମୀପ ଦୃଷ୍ଟି ଦୂରଦୃଷ୍ଟି, ତ ସେଇ ସମୀପ ଦୃଷ୍ଟିକୁ ଆମେ କ'ଣ କହିବି କହିଥାଉ ମାୟୋପିଆ।
दस नंबर क्वेश्चन कौन दे इंसुलिन इज सिक्रेटेड बाय, तो इंसुलिन आम कौट सिक्रेसन हुए अल्फा सेल ना बीटा सेल ना गामा सेल ना डेल्टा सेल। तो आप जानते इंसुलिन ग्लुकागन जोटा कि आम पानक्रियाज रु सिक्रेसन हुए, तो इंसुलिन आम कौ सेल रु मैंने सिक्रेसन हुए पानक्रियाज ग्लैंड रु सिक्रेसन हुए किंतु कौ सेल रु। तो आप कही रखुच्छी ऑप्शन बी इज द राइट आंसर दैट इज बीटा सेल। तो बीटा सेल रु आम इंसुलिन सिक्रेसन होता है। तो ठीक अच्छे यही वीडियो पाया निश्चय चैनल को सब्सक्राइब करके जातु आ बेल आइकन को ऑल रखु जमीक यही अपडेट सब वीडियो आप मिस न करते आ चैनल जाकि जल्दी जल्दी डिस्क्रिप्शन में लिंक अच्छी ग्रुप्र लिंक अच्छी से जॉइन हो पारे जमीक किसी वीडियो आपने मिस न करते जेहतु आम ओट पुलिस गोटे बिग वैकेंसी आसी आपने चाहतु कि आप जहाँ भी पढ़ुंत द्विगुणित कर पढ़ु मुझक पढ़ाऊँ आपण को भी निजक परिश्रम करार अच्छी आपन को गोटे सीट पाइबा हेले। तो ठीक अच्छे से ही भाव आपने पढ़ु। तो 10 नंबर क्वेश्चन आमर है बीटा सेल। तो देखो आम 11 नंबर क्वेश्चन को जीवा 11 नंबर कौन दे द फेल्युअर ऑफ यूटरस टू रिटर्न इट्स नॉर्मल साइज। कौन कहला ना द फेल्युअर ऑफ यूटरस टू रिटर्न इट्स नॉर्मल साइज। यूटरस आम कंट्रैक्शन हुए प्रेगनेंसी टाइम रे आपड़ा जानते हैं यूटरस आम कंट्रैक्शन हुए। तो जितेबाला यूटरस कंट्रैक्शन होम तार नॉर्मल साइज को आसूना आउ डिलीवरी पर तो आम कौन बोली कही था। ठीक अच्छे भाभी आपने निश्चय बुझीपारे आउ ये क्वेश्चन भी आपको निश्चित जना थी भाभी जना निश्चित तले कमेंट करूँ। तो देखो 11 नंबर कौन आंसर है ना इनवल्यूशन की ना सब यूनिवल्यूशन ना प्रोट्रूजन ना एट्राक्शन। तो देखो आम गोटे गोटे फुल्ली डिस्कसन करवा इनवल्यूशन कहले कौन ना जदि आम यूटरस प्रेगनेंसी टाइम कंट्राक्शन होती तार नर्माल स्टेट को पलि आसूसी देन आम कौन कह इनवल्यूशन। जदि आम देखो प्रोट्रूजन कौन प्रोट्रूजन कहले जदि गोटे अर्गान रिच्छी एरिया आम बाहर को पलि आहरी जाए तो आम प्रोट्रूजन कही था। रिट्राक्शन कौन बैक्साइड पुलिंग बैक्साइड। तो कौन ना गोटे अर्गान अच्छे जोटा कि गोटे टाणी धरू तो आम कौन बोली कही था रिट्राक्शन कही था। आर एटी राइट आंसर कौन हम इट इज ऑप्शन बी दैट इज सब इनवल्यूशन। सब इनवल्यूशन कहले गोटे यूटरस मन कंट्राक्शन हो जाए प्रेगनेंसी बेले किंतु से नॉर्मल स्टेट जहाँ जी तार साइज थिला तो से नॉर्मल स्टेट को आसूना आउ आसपी मानने बहुत दिन लगुच कि आसूना तो आम कौन बोली कही था सब इनवल्यूशन। तो राइट आंसर कौन ये देखो द फेल्युअर ऑफ यूटरस टू रिटर्न इट्स नॉर्मल साइज। तो आपड़ा निश्चिंत जान लें कि सब इनवल्यूशन इज राइट आंसर। तो ठीक अच्छे भाबूजी आपने निश्चिंत बुझीपारे तो आम 12 नंबर को जी 12 नंबर को जीवा पूर्व मुझे आपको कही रखुच्छी देखो सब इनवल्यूशन डेफिनेशन जोटा कि व्हेन द इनवल्यूशन इज इम्पेयर्ड और रिटायर्ड इट कॉल्ड सब इनवल्यूशन। तो जोटा को आपको कहीदी से आपको दे। तो ठीक अच्छे आम 12 नंबर क्वेश्चन देखो आस्परमिया इज द टर्म यूज टू डिस्क्राइब। तो आस्परमिया आम कौन डिस्क्राइब करूँ यूज करने तो आस्परमिया कहले कौन मेनली बुझाए। ठीक अच्छे आबसेन्स अफ सीमेन ना प्रेजेन्स अफ सीमेन ना प्रेजेन्स अफ आबनर्माल स्पर्म ना आबसेन्स अफ स्पर्म मोटिलिटी। देखूँ एटा बहुत कन्फ्यूजिंग क्वेश्चन आपण मैंने निश्चिंत कन्फ्यूज हे देखो आस्परमिया इज द टर्म यूज टू डिस्क्राइब। तो आस्परमिया कहले आम डायरेक्ट कौन बुझाए। तो देखो राइट आंसर कौन हम जब जना निश्चिंत तेज कमेंट करेंगे देखो ऑप्शन ए इज द राइट आंसर दैट इज आबसेन्स अफ सीमेन। तो आबसेन्स अफ सीमेन इज कल्ड आस्परमिया। ठीक अच्छे तो जमा भी आड़ मुंड पुरंता ना कि प्रेजेन्स अफ लेस सीमेन कि आम आस्परमिया आस्परमिया मैंने आप जानते मैंने आबसेन्स अफ सीमेन जमी आप जानते कि आपनिया मैंने आबसेन्स अफ ब्रिदिंग आबसेन्स अफ ब्रिदिंग हूँ आपनिया सेमती आस्परमिया मैंने आबसेन्स अफ सीमेन जमा भी पुरंतु ना। ठीक अच्छे मुझे आपको देखे दूसरी ऑप्शन ए इज द राइट आंसर दैट इज आस्परमिया कहले कौन बुझाए कंप्लीट आबसेन्स अफ सेमिनाल फ्लूइड स्पेशली अपन इजाकुलेसन। तो आम जो स्पर्म इजाकुलेसन बेले जो आम आबसेन्स अफ टोटाल आम फ्लूइड जो रोज सेमिनाल फ्लूइड तो आम कौन बोली कही था ना आस्परमिया कही था आबसेन्स अफ सीमेन। ठीक अच्छे तो नेक्स्ट क्वेश्चन को आम जा 13 नंबर द पेन दैट डेवलप्स विदिन ऑर्गन इज कॉल्ड। तो कौन कहला ना जो पेन आम विदिन ऑर्गन रे डेवलप करे गोटे ऑर्गन रे डेवलप करे तो आम कौन बोली कही था। तो 13 नंबर रो ऑप्शन देखु सोमाटिक पेन ना भिसे ना भिसेराल पेन ना न्यूरोपैथिक पेन ना नॉन सेसेप्टिव पेन। ठीक अच्छे तो राइट आंसर कौन हम। तो देखो आपको मुझे सब डिटेल्स कहीदे ये चार्ट ऑप्शन रो कौन आंसर हम। ठीक अच्छे आम आगे डिस्कशन करवा ये चार्ट आंसर कौन पर दे। तो देखो सोमाटिक पेन कहले आम कौन बुझाए सोमाटिक पेन कहले किसी इंजुरी द्वारा आमर टिश्यू
ହଉ କି ମସଲ ହଉ କି ବୋନ୍ ହଉ, ଯଦି ଆମର ଇଞ୍ଜୁରୀ ହେଉଛି ଆଉ ଆମର ପେନ୍ ହେଉଛି ତ ଆମେ ତାକୁ ସୋମାଟିକ୍ ପେନ୍ ବୋଲି କହିଥାଉ। ଭାବୁଛି ଆପଣମାନେ ଏଇଟା ବୁଝିପାରିଲେ। ତ ମୁଁ ଆପଣଙ୍କୁ ନେକ୍ସଟ କହୁଛି ଭିସେରାଲ ପେନ୍ କ'ଣ। ଭିସେରାଲ ପେନ୍କୁ ଆମେ ଲାଷ୍ଟକୁ ଆସିବା। ଫାର୍ଷ୍ଟ ଜାଣିବା ନ୍ୟୁରୋପାଥିକ୍ ପେନ୍। ନ୍ୟୁରୋପାଥିକ୍ ପେନ୍ କ'ଣ ନା, ନର୍ଭସ୍ ସିଷ୍ଟମ୍ ଆମର ଡ୍ୟାମେଜ୍ ହେଇକରି ଯେଉଁ ପେନ୍ କ୍ରିଏଟ୍ କରୁଛି ଦେନ୍ ଆମେ ତାକୁ କ'ଣ କହିବା, ନ୍ୟୁରୋପାଥିକ୍ ପେନ୍। ପୁରା ଇଜି ଇଜି ୱାର୍ଡ଼ରେ ମୁଁ ଆପଣଙ୍କୁ କହୁଛି, ଯେମିତିକି ଆପଣ ନିଶ୍ଚିନ୍ତ ବୁଝିପାରିବେ। ତ ଦେଖନ୍ତୁ ଅପସନ୍ ଡି ହେଉଛି କ'ଣ ନା, ନୋ ସିସିଟିଭ୍ ପେନ୍। ଠିକ୍ ଅଛି, ତ ନୋ ସିସିଟିଭ୍ ପେନ୍ କ'ଣ ନା, ପେନ୍ କଜ୍ଡ ବାଏ ଡ୍ୟାମେଜ୍ ଟୁ ଦି ବଡ଼ି ଟିସ୍ୟୁ। ତ ବଡ଼ି ଟିସ୍ୟୁ ଯେତେବେଳେ ଡ୍ୟାମେଜ୍ ହେଇକରି ଆମର ପେନ୍ କ୍ରିଏଟ୍ କରୁଛି ଦେନ୍ ଆମେ ତାକୁ କ'ଣ କହିବା, ନୋ ସିସିଟିଭ୍ ପେନ୍। ଠିକ୍ ଅଛି, ଭାବୁଛି ଆପଣ ନିଶ୍ଚିନ୍ତ ବୁଝିପାରିଲେ। ଆଉ ଲାଷ୍ଟଲି ଆମେ ଡିସ୍କସନ୍ କରିବା କ'ଣ ନା, ଭିସେରାଲ ପେନ୍ କ'ଣ। ଭିସେରାଲ ପେନ୍ କହିଲେ ଦ୍ୟାଟ୍ ଇଜ୍ ଦ ଯେଉଁଟାକି 13 ରାଇଟ୍ ଆନ୍ସର୍, ଦ ପେନ୍ ଦ୍ୟାଟ୍ ଡେଭଲପ୍ସ ୱିଦିନ୍ ଅର୍ଗାନ୍। ତ କ'ଣ କହିଲା ନା, ଯେଉଁଟାକି ଆମର ଅର୍ଗାନ୍ ଭିତରେ ଇଣ୍ଟର୍ନାଲି ପେନ୍ କ୍ରିଏଟ୍ କରାଏ ତାକୁ ଆମେ ଭିସେରାଲ ପେନ୍ କହିଥାଉ। ତ ଦେଖନ୍ତୁ 13 ରାଇଟ୍ ଆନ୍ସର୍ ଅପସନ୍ ବି। ତ ଦେଖନ୍ତୁ ମୁଁ ଆପଣଙ୍କୁ ଏଠି କହି ରଖୁଛି ଭିସେରାଲ ପେନ୍ କ'ଣ ନା, ଭିସେରାଲ ପେନ୍ ଇଜ୍ ଦ ପେନ୍ ୟୁ ଫିଲ୍ ଫ୍ରମ୍ ଦ ଇଣ୍ଟର୍ନାଲ ଅର୍ଗାନ୍ସ ସଚ୍ ଆଜ୍ ୟୋର୍ ଷ୍ଟୋମାକ୍, ବ୍ଲାଡର୍, ୟୁଟ୍ରସ୍ ଅର୍ ରେକ୍ଟମ୍। ଠିକ୍ ଅଛି, ଯେଉଁଟାକି ଆମର ରହିଲା ଇଣ୍ଟର୍ନାଲ ଅର୍ଗାନ୍ ଯେଉଁକି ପେନ୍ ହେବା ପାଇଁ ଆମେ ତାକୁ କ'ଣ କହିଥାଉ ନା, ଭିସେରାଲ ପେନ୍। ଆଉ ଭାବୁଛି ଏଇ ଯେଉଁ 3 ଅପସନ୍ ଥିଲା ଆକୁ ବି ମଧ୍ୟ ଆପଣମାନେ ଭଲସେ ବୁଝିପାରିଛନ୍ତି ଆଉ ମୁଁ ଆପଣଙ୍କୁ ଭଲସେ ବୁଝାଇ ପାରିଛି। ତ ଠିକ୍ ଅଛି, ଆମେ ନେକ୍ସଟକୁ ଯିବା। ନେକ୍ସଟ ଦେଖନ୍ତୁ 14 ଚଉଦ ନମ୍ବର କ'ଣ ଦେଇଛି ନା, ଆଜ୍ୟୁମିଂ ଦ୍ୟାଟ୍ ଅଲ୍ ମେମ୍ବର୍ସ ଅଫ୍ ଏ ଗ୍ରୁପ୍ସ ଆର୍ ଆଲାଇକ୍ ଇଜ୍ କଲ୍ଡ। ତ କ'ଣ କହିଲା ନା, ଆମେ ଆଜ୍ୟୁମିଂ କରିବା ମାନେ ଆମେ ଗୋଟେ ଧାରଣାକୁ ନେବା କି ଏଇ ଯେଉଁ ଗ୍ରୁପ୍ରେ ସବୁ ମେମ୍ବର ଅଛନ୍ତି ସେମାନେ ଗୋଟେ ଭଳି। ଠିକ୍ ଅଛି, ଏଇ ଯେଉଁ ଗ୍ରୁପ୍ରେ ସବୁ ମେମ୍ବର ଅଛନ୍ତି ସେମାନେ ଗୋଟେ ଭଳି ଆମେ ଆଜ୍ୟୁମିଂ କରିବା ମାନେ ଧାରଣାକୁ ନେବାକୁ ଆମେ କ'ଣ ବୋଲି କହିଥାଉ। ଏଇଟା ଗୋଟେ ଆମର ଦେଖନ୍ତୁ ଏଇଟା କେଉଁ କୋଶ୍ଚିନ୍ ନା, ସାଇକୋଲୋଜିକାଲ କୋଶ୍ଚିନ୍। ତ ଦେଖନ୍ତୁ ଅପସନ୍ ଏ କଲଚରାଲ କମ୍ପିଟେନ୍ସି, ଅପସନ୍ ବି ଷ୍ଟେରିଓଟାଇପ୍, ଅପସନ୍ ସି କଲଚରାଲ ଇମ୍ପୋଜିସନ୍, ଅପସନ୍ ଡି ଦ୍ୟାଟ୍ ଇଜ୍ କମ୍ୟୁନିଟି। ତ ଆମେ କ'ଣ ବୋଲି କହିବା, ଗୋଟେ ଗ୍ରୁପ୍ର ସବୁ ମେମ୍ବରକୁ ଆମେ ଆଜ୍ୟୁମିଂ କରିବା କି ଇଏ ଗୋଟେ ଭଳିଆ ବୋଲି। ତ ଆମେ ତାକୁ କ'ଣ ବୋଲି କହିଥାଉ, ତ ଆମେ ତାକୁ କ'ଣ ବୋଲି କହିଥାଉ, ଯଦି ରାଇଟ୍ ଆନ୍ସର୍ ଜଣାଅଛି ଆପଣଙ୍କୁ ନିଶ୍ଚିନ୍ତ କମେଣ୍ଟ କରିପାରିବେ। ଏଇଟା କିନ୍ତୁ ବହୁତ ଥର ବି ରିପିଟେଡ଼୍ ହେଇଛି କୋଶ୍ଚିନ୍, ତ ଆପଣ ନିଶ୍ଚୟ ମନେ ରଖନ୍ତୁ ଏଇଟାକୁ ଆମେ କ'ଣ ବୋଲି କହିଥାଉ ନା, ଅପସନ୍ ବି ଇଜ୍ ଦ ରାଇଟ୍ ଆନ୍ସର୍ ଦ୍ୟାଟ୍ ଇଜ୍ ଷ୍ଟେରିଓଟାଇପ୍। ଷ୍ଟେରିଓଟାଇପ୍ କହିଲେ ମନେକର ଯେମିତି ଆପଣମାନେ ଜାଣିଥିବେ ଗୋଟେ କ୍ଲାସ୍ରେ ମନେକର ଆପଣମାନେ ଅଛନ୍ତି, ତା ଦେହରେ ଯେତେଜଣ ଭଲ ପିଲା ଥାଆନ୍ତୁ କି ଖରାପ ପିଲା ଥାଆନ୍ତୁ, ଯଦି ଗୋଟେ ମନେକର ଜଣେ ଟିଚର୍ କହିଲେ କି ଏ ଗ୍ରୁପ୍ ହେଉଛି ସବୁ ଗୋଟେ ଭଳିଆ, ଏ ଗ୍ରୁପ୍ ହେଉଛି ସବୁ ଗୋଟେ ଭଳିଆ, ତ ତାର ମାନେ ହେଉଛି ଆମର ଷ୍ଟେରିଓଟାଇପ୍। ତ ଯଦି ଗୋଟେ ଗ୍ରୁପ୍କୁ ଆମେ ଗୋଟେ ଭଳିଆ ମାନେ ମାନିନେଲୁ, ଆଜୁମିଂ କରିଲୁ, ତ ଆମେ ତାକୁ କ'ଣ କହିବା, ଷ୍ଟେରିଓଟାଇପ୍। ଠିକ୍ ଅଛି, ଆପଣମାନଙ୍କୁ ମୁଁ ନିଜେ ନିଶ୍ଚିନ୍ତ ଦେଖାଇ ଦେଉଛି। ଦେଖନ୍ତୁ ଇନ୍ ସୋସିଆଲ ସାଇକୋଲୋଜି ଏ ଷ୍ଟେରିଓଟାଇପ୍ ଇଜ୍ ଏ ଜେନେରାଲାଇଜ୍ ବିଲିଫ୍ ଏବାଉଟ୍ ଏ ପର୍ଟିକୁଲାର କାଟାଗୋରୀ ଅଫ୍ ପିପୁଲ୍। ଗୋଟେ ଜେନେରାଲାଇଜ୍ ବିଲିଫ୍, ଏଇଟା ସତ ନୁହଁ କିନ୍ତୁ ଗୋଟେ ଜେନେରାଲାଇଜ୍ ବିଲିଫ୍, ତା ଭିତରେ ବି ଭଲ ପିଲା ଥାଇପାରନ୍ତି, ତା ଭିତରେ ବି ଖରାପ ପିଲା ଥାଇପାରନ୍ତି। ଇଟ୍ ଇଜ୍ ଆନ୍ ଏକ୍ସପେକ୍ଟେସନ୍ ଦ୍ୟାଟ୍ ପିପୁଲ୍ ମାଇଟ୍ ହାଭ୍ ଏବାଉଟ୍ ଏଭ୍ରି ପର୍ସନ୍ ଅଫ୍ ଏ ପର୍ଟିକୁଲାର ଗ୍ରୁପ୍। କ'ଣ କଲା ନା, ଏଇଟା ଗୋଟେ ମାସ୍ଲି ନିଆଯାଏ କି ଗୋଟେ ଏଇ ଗ୍ରୁପ୍ଟା ଏଇଭଳିଆ, ତ ଏମିତି ଗୋଟେ ପର୍ଟିକୁଲାର ମାନେ ନିଆଯାଇଥାଏ, ସେମିତି କିଛି ମାନେ ଟୋଟାଲି ମାନେ ଏଇଟା ମାଇଟ୍ ବି ହେଇପାରେ ବି ନ ହେଇ ବି ପାରେ। ଠିକ୍ ଅଛି, ତ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କେଗେଲ୍ ଏକ୍ସରସାଇଜ୍ ଇଜ୍ ଡନ୍ ଟୁ। ତ କେଗେଲ୍ ଏକ୍ସରସାଇଜ୍ ଆମର କ'ଣ ପାଇଁ ହୁଏ, ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଆପଣଙ୍କ ପାଇଁ ନିଶ୍ଚିନ୍ତ ନେଇ ଆସୁଛି ଆଉ ବହୁତ କଷ୍ଟ କରି ଆଣୁଛି ଆଉ ବହୁତ କୋଶ୍ଚିନ୍କୁ ପିକ୍ କରିକି ମୁଁ ପ୍ରୋବାବଲି କୋଶ୍ଚିନ୍ ଆପଣଙ୍କ ପାଇଁ ଯେଉଁଟାକି ମାନେ ପଢ଼ିଲାର ଚାନ୍ସ ଅଛି ମୁଁ ସେଇଭଳି କୋଶ୍ଚିନ୍ ଆପଣଙ୍କୁ ଡିସ୍କସନ୍ କରୁଛି। ତ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର୍ କରନ୍ତୁ। ତ ଦେଖନ୍ତୁ ଅପସନ୍ ଏ ଷ୍ଟ୍ରେନ୍ଥେନିଂ ପେଲ୍ଭିକ୍ ମସଲ୍ ଟୋନ୍, ପ୍ରିଭେଣ୍ଟ ୟୁରିନାରୀ ଇନଫେକ୍ସନ୍, ଆସିଷ୍ଟ ଇନ୍ ଟଏଲେଟିଂ, ପ୍ରମୋଟ୍ ଫ୍ଲୁଇଡ୍ ଇନଟେକ୍। ତ କ'ଣ କହିଲା ନା, ଆମେ କେଗେଲ୍ ଏକ୍ସରସାଇଜ୍ କ'ଣ ପାଇଁ କରୁ। ଠିକ୍ ଅଛି, ତ ଯେମିତି ଆମର ଅଛି କିଛି ପ୍ରେଗନାନ୍ସି ଟାଇମ୍ରେ ଏକ୍ସରସାଇଜ୍ କରିବା ପାଇଁ, କିଛି ବୋନ୍ର ଆମର ଜଏଣ୍ଟର ମୁଭମେଣ୍ଟ କରିବା ପାଇଁ, ରେଞ୍ଜ ଅଫ୍ ମୋସନ୍କୁ ଇମ୍ପ୍ରୁଭ୍ କରିବା ପାଇଁ ମଧ୍ୟ ଆମର ଏକ୍ସରସାଇଜ୍ କରିବା ପାଇଁ, ସେମିତି କେଗେଲ୍ ଏକ୍ସରସାଇଜ୍ କହିଲେ ଆମେ କ'ଣ ଏକ୍ସରସାଇଜ୍ କରୁ, କେଉଁଥିପାଇଁ ଏକ୍ସରସାଇଜ୍ କରୁ। ଠିକ୍ ଅଛି, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ତ ରାଇଟ୍ ଆନ୍ସର୍ ହେବ କହିଦେଉଛି କି ଅପସନ୍ ଏ ଦ୍ୟାଟ୍ ଇଜ୍ ଷ୍ଟ୍ରେନ୍ଦେନିଂ ପେଲ୍ଭିକ୍ ମସଲ୍ ଟୋନ୍। ତ ଆମର ପେଲ୍ଭିକ୍ ମସଲ୍ ଟୋନ୍କୁ ଷ୍ଟ୍ରେନ୍ଦେନିଂ କରିବା ପାଇଁ ଆମର କେଗେଲ୍ ଏକ୍ସରସାଇଜ୍ ହୁଏ। ଠିକ୍ ଅଛି, ତ କେଗେଲ୍ ଏକ୍ସରସାଇଜ୍ରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କେଗେଲ୍ ଏକ୍ସରସାଇଜ୍ ଅଲ୍ସୋ କଲ୍ଡ ପେଲ୍ଭିକ୍ ଫ୍ଲୋର୍ ଏକ୍ସରସାଇଜ୍ ଆର୍ ଡନ୍ ଟୁ ଷ୍ଟ୍ରେନ୍ଦେନ୍ ୟୋର୍ ପେଲ୍ଭିକ୍ ଫ୍ଲୋର୍ ମସଲ୍ସ। କେଗେଲ୍ ଏକ୍ସରସାଇଜ୍ ନଟ୍ ଓନ୍ଲି କ୍ୟାନ୍ ହେଲ୍ପ ଟୁ ପ୍ରିଭେଣ୍ଟ ୟୋର୍ ୟୁରିନ୍ ଫ୍ରମ୍ ଲିକିଂ, ବଟ୍ କ୍ୟାନ୍ ଅଲ୍ସୋ ହେଲ୍ପ ପ୍ରିଭେଣ୍ଟ ଇନ୍ ଆକ୍ସିଡେଣ୍ଟାଲ୍ ପାସିଂ ଅଫ୍ ପୁପ୍ ଅର୍ ଗ୍ୟାସ୍ ଆଣ୍ଡ ମେ ଇଭିନ୍ ହେଲ୍ପ ଟୁ ଇମ୍ପ୍ରୁଭ୍ ୟୋର୍ ଅର୍ଗାନ୍ସ। ତ କ'ଣ କହିଲା ନା, ଆମର ମେନ୍ଲି କ'ଣ ହେବ ନା, କେଗେଲ୍ ଏକ୍ସରସାଇଜ୍ କ'ଣ ପାଇଁ ହୁଏ ନା, ପେଲ୍ଭିକ୍ ଫ୍ଲୋର୍ ମସଲ୍କୁ ମାନେ ଷ୍ଟ୍ରେନ୍ଦେନିଂ କରିବା ପାଇଁ ଆମେ କେଗେଲ୍ ଏକ୍ସରସାଇଜ୍ କରିଥାଉ। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ରହିଲା ଅପସନ୍ ଏ, କେଗେଲ୍ ଏକ୍ସରସାଇଜ୍ ଇଜ୍ ଡନ୍ ଟୁ ଷ୍ଟ୍ରେନ୍ଦେନିଂ ଦ ପେଲ୍ଭିକ୍ ମସଲ୍ ଟୋନ୍।
तो 15 नंबर क्वेश्चन राइट आंसर ऑप्शन ए। देन आपने जाए 16 नंबर क्वेश्चन को 16 नंबर क्वेश्चन द इम्यूनोग्लोबुलिन दैट क्रॉसेस प्लासेंटा। आपने जानते हैं प्लासेंटा तो प्लासेंटा कौ इम्यूनोग्लोबुलिन आम प्लासेंटा को क्रॉस करें ठीक अच्छे। तो राइट आंसर कौन हम ऑप्शन देखु ऑप्शन ए आईजीई, ऑप्शन बी आईजीएम, ऑप्शन सी आईजीए, ऑप्शन डी दैट इज आईजीजी। तो कोई इम्यूनोग्लोबुलिन आम प्लासेंटा को क्रॉस करथाय डायरेक्ट क्वेश्चन एटा बहुत थर भी रिपीटेड होती ओटी प्लस रे भी आसी। तो देखु आर राइट आंसर कौन हम दैट इज ऑप्शन डी इज द राइट आंसर दैट इज आईजीजी। तो आईजीजी इम्यूनोग्लोबुलिन आमर क्रॉसेस प्लासेंटा तो प्लासेंटा को आमर क्रॉस करि जाय पारे ठीक अछि। तो आईजीजी इज द राइट आंसर। तो जोटा कि कहला आईजीजी इज द ओनली एंटीबॉडी दैट क्लासेस दैट सिग्निफिकेंटली आमर क्रॉस द ह्यूमन प्लासेंटा। तो ह्यूमन प्लासेंटा केवल गोटे आईजीजी एंटीबॉडी जोटा कि आमर इम्यूनोग्लोबुलिन से केवल आम प्लासेंटा को क्रॉस कर जाए ठीक अच्छे। तो आम नेक्स्ट क्वेश्चन को जी भाई क्वेश्चन आप मन रोज। तो 17 नंबर मोस्ट कॉमन सिम्टम ऑफ अल्कोहल विथड्रॉल इज। तो मोस्ट कॉमन सिम्टम से कहला कि कौ गोटाक अल्कोहल विथड्रॉल मोस्ट कॉमन सिम्टम। तो देखो ऑप्शन राइनोरिया ना बॉडियाक ना ट्रिमर ना डायरिया। आपड़ जदि गोटे देखी गोटे अल्कोहल विथड्रॉल पेसेंट देन आपड़ ये पूरा सियोरली आंसर दे पारे ठीक अच्छे। मुझे बहुत पेसेंट देखी अल्कोहल विथड्रॉल सिम्टम से आपको कही रखुच्छी सब सिम्टम होता है से कथा माने ना कि मेनली आमर कौन होता है ना ट्रिमर होता है। ऑप्शन सी इज द राइट आंसर दैट इज ट्रिमर। अल्कोहल विथड्रॉल पेसेंट सब बेले देखिए प्राय बॉडी थरू थी ना मैंने हाथ थरू थी मुंड थरू थी यही भाव ट्रिमर होता है अल्कोहल विथड्रॉल पेसेंट मान ठारे तो ठीक अच्छे। तो मोस्ट कॉमन सिम्टम ऑफ अल्कोहल विथड्रॉल इज ट्रिमर। तो भाई आपन को यही क्वेश्चन भल लगुव आदि भल लगुच निश्चिंत मो जहाँ भी मोर परिश्रम को गोटे कमेंट मध्यम प्रकाश करूँ जोटा कि आप थैंक यू कमेंट केवल दे पारे ठीक अच्छे। तो आम नेक्स्ट क्वेश्चन को जी 18 नंबर व्हेन ए पेसेंट एक्सपीरियंस डिफिकल्टी इन ब्रीदिंग द मोस्ट एप्रोप्रिएट पोजिशन टू प्लेस हिम और हर इज इन। कौन कहला ना गोटे पेसेंट अच्छी जार कि ब्रीदिंग नेबारे मान आम डिफिकल्टी हो तो आम को पोजिशन रखा। तो आपने जानते यहाँ भावी क्वेश्चन आप 90% पिला जानते हैं आज जना अच्छे आपको निश्चिंत कमेंट करूँ। तो राइट आंसर कौन हम ना गोटे पेसेंट जो आम डिफिकल्टी इन ब्रीदिंग रोचे देन आम को पोजिशन प्रोभाइड करवा। ऑप्शन ए देखो सिम्स पोजिशन ना लैटरल पोजिशन ना फाउलर्स पोजिशन ना डोर्सल रिकमेंड पोजिशन। तो कौ पोजिशन आम प्रोभाइड करवा तो आपको रखुच्छी जितेबाला आम ब्रीदिंग डिफिकल्टी हो तो आम कौ पोजिशन रखा ना फाउलर्स पोजिशन इज द राइट आंसर दैट इज ऑप्शन सी। तो फाउलर्स पोजिशन कहले कौली भाव आपको निश्चिंत जना पड़े आपंक जब बेडटा रहा तो बेड एंडटा आम एलिवेटेड हो रही है तो मुझे आपको देखे दूसरी डायरेक्ट। तो देखो आंसर सी हूँ फाउलर्स पोजिशन। तो देखो आमर यही भाव तो हेड एंडटा आम 45 रु 60 डिग्री मानने हेड एंडटा एलिवेट होता है जोटा कि आमको ब्रिदिंग आमर बहुत हेल्पफुल होता है फाउलर्स पोजिशन। तो ठीक अच्छे यहाँ यही पोजिशन मेनली डिफिकल्टी इन ब्रिदिंग जो आम ब्रिदिंग डिफिकल्टी हुए तो आम यही पोजिशन को पेसेंट को रखि था। तो जो मैंने प्रैक्टिकली जदि आम हॉस्पिटल फील्ड में अच्छा ये पोजिशन निश्चिंत धारणा थी आउ ये बहुत क्वेश्चन भी सेमाने क्लियर कर पारे। तो ठीक अच्छे 19 नंबर क्वेश्चन इनएबिलिटी टू स्पीक और अंडरस्टैंड द स्पोकन वर्ड इज कॉल्ड। तो कौन कहला ना आम इनएबिलिटी टू स्पीक को आम कौन बोली था देखो ऑप्शन ए अपाराक्सिया ना अफाजिया ना अग्नोसिया ना इनसोमनिया। तो मुझे आपको कही रखुच आर राइट आंसर हम दैट इज आपने जानते हैं इनएबिलिटी टू स्पीक यदि आम किसी कथ कह चेस्टा करूँ कि पारना कि स्पोकन वर्ड को आम बुझी पारना तो आम कौन बोली कही था ना ऑप्शन बी इज द राइट आंसर दैट इज अफाजिया। तो इनसोमनिया तो आपने जानते हैं जोटा कि आम निद हुए अपरेक्सिया अग्नोसिया तो हेनी। तो राइट आंसर हम अफाजिया दैट इज इनएबिलिटी टू स्पीक मैंने कथ कह क्षमता आम जो न थाए आम कहीपरून तो आम कह अफाजिया ठीक अच्छे। तो 19 नंबर राइट आंसर ऑप्शन बी। तो देखो अफाजिया इज ए ब्रेन डिजर्डर व्हेन व्हेयर ए पर्सन हाज ट्रबुल टू स्पीकिंग और अंडरस्टैंडिंग अदर पीपुल स्पीकिंग ठीक अच्छे। निजे कहीपरबन कि जो अदर पीपुल कहते भी बुझीपरबनी दिस हापेन्स विथ ए डैमेज अफ डिसरप्शन इन ए पार्ट अफ दि ब्रेन दैट कंट्रोल स्पोकन लांगुएज इट अफन हापेन्स विथ कंडीशन लाइक स्ट्रोक मेनली ये कंडीशन कौटे देखा जाए ना स्ट्रोक आम सीभर सेरेब्रल एक्सीडेंट देखा जाए जोटा कि अफाजिया इनएबिलिटी टू स्पीक और अंडरस्टैंड द स्पोकन वर्ड फ्रॉम अदर पीपल ठीक अच्छे। बाबूजी क्वेश्चन आपको बहुत हेल्पफुल लगुव आउ इनफर्मेटिव लगुव। तो 20 नंबर
ତ ହର୍ମୋନ୍ ହୁଇଚ୍ ଇଜ୍ ରେସ୍ପନ୍ସିବୁଲ୍ ଫର୍ ଦ ଇଜେକ୍ସନ୍ ଅଫ୍ ମିଲ୍କ। କ'ଣ କହିଲା ନା କେଉଁ ହର୍ମୋନ୍ ଆମର ରେସ୍ପନ୍ସିବୁଲ୍ ଇଜେକ୍ସନ୍ ଅଫ୍ ମିଲ୍କ, ମିଲ୍କ ଆମର ଇଜେକ୍ସନ୍ ପାଇଁ କେଉଁ ହର୍ମୋନ୍ ଆମର ରେସ୍ପନ୍ସିବୁଲ୍। ତ ଦେଖନ୍ତୁ ଅପସନ୍ ପ୍ରୋଲାକ୍ଟିନ୍, ନା ଅକ୍ସିଟୋସିନ୍, ନା ଇଷ୍ଟ୍ରୋଜେନ୍, ନା ADH। ତ କେଉଁଟା ରାଇଟ୍ ଆନ୍ସର୍, କେଉଁ ହର୍ମୋନ୍ ଆମର ଇଜେକ୍ସନ୍ ଅଫ୍ ମିଲ୍କକୁ ହେଲ୍ପ କରାଇଥାଏ, ରେସ୍ପନ୍ସିବୁଲ୍ କରାଇଥାଏ। ତ ଦେଖନ୍ତୁ ଅପସନ୍ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ଆପଣଙ୍କୁ କହି ରଖୁଛି, ଅପସନ୍ ରାଇଟ୍ ଆନ୍ସର୍ ଇଜ୍ ଅକ୍ସିଟୋସିନ୍। ତ ଅକ୍ସିଟୋସିନ୍ ଆପଣମାନେ ଜାଣିଥିବେ ଯେଉଁଟାକି ଆମର ହେଲ୍ପ କରିଥାଏ ଆମର ପ୍ରେଗନାନ୍ସି ଟାଇମ୍ରେ ୟୁଟେରସ୍କୁ କଣ୍ଟ୍ରାକ୍ସନ୍ କରିବା ପାଇଁ ହେଲ୍ପ କରିଥାଏ। ଆଉ ଏଠି ବି ମଧ୍ୟ ଆପଣମାନେ ମନେ ରଖନ୍ତୁ, ଅକ୍ସିଟୋସିନ୍ କ'ଣ ନା ଇଜେକ୍ସନ୍ ଅଫ୍ ମିଲ୍କକୁ ପ୍ରଡ୍ୟୁସ୍ କରିବା ପାଇଁ ଆମର ମଧ୍ୟ ହେଲ୍ପ କରିଥାଏ ଅକ୍ସିଟୋସିନ୍ ହର୍ମୋନ୍। ତ ଦେଖନ୍ତୁ ଦ ରିଲିଜ୍ ଅଫ୍ ହର୍ମୋନ୍ ଅକ୍ସିଟୋସିନ୍ ଫ୍ରମ୍ ମ୍ୟାଟର୍ନାଲ୍ ପ୍ୟୁଟୁଟାରୀ ହୁଇଚ୍ ଲିଡ୍ସ ଟୁ ଦି ମିଲ୍କ ଇଜେକ୍ସନ୍। ଅକ୍ସିଟୋସିନ୍ ଷ୍ଟିମୁଲେଟ୍ ଦ ମସଲ୍ କଣ୍ଟ୍ରାକ୍ସନ୍ ସରାଉଣ୍ଡିଂ ଦ ବ୍ରେଷ୍ଟ ଟୁ ସ୍କୁଇଜ୍ ଆଉଟ୍ ଦ ମିଲ୍କ। ଠିକ୍ ଅଛି, କ'ଣ କହିଲା ଆମର ଯେଉଁ ହର୍ମୋନ୍ ରହିଲା ଅକ୍ସିଟୋସିନ୍, ତ ସେଇଟା ମ୍ୟାଟର୍ନାଲ୍ ପ୍ୟୁଟୁଟାରୀରୁ ଆସିଥାଏ, ତ ସେ ମିଲ୍କ ଇଜେକ୍ସନ୍ ପାଇଁ ବହୁତ ହେଲ୍ପଫୁଲ୍ କରାଏ। ଅକ୍ସିଟୋସିନ୍ ଷ୍ଟିମୁଲେଟ୍, ଏଇଟା ଷ୍ଟିମୁଲେଟ୍ କରାଏ ଦ ମସଲ୍ କଣ୍ଟ୍ରାକ୍ସନ୍ ସରାଉଣ୍ଡିଂ ଦ ବ୍ରେଷ୍ଟ। କ'ଣ କରେ ନା କଣ୍ଟ୍ରାକ୍ସନ୍ କରାଏ, କଣ୍ଟ୍ରାକ୍ସନ୍ କରାଏ କାହାକୁ ନା ଯେଉଁ ରହିଲା ଆମର ସରାଉଣ୍ଡିଂ ବ୍ରେଷ୍ଟର ସରାଉଣ୍ଡିଂକୁ କଣ୍ଟ୍ରାକ୍ସନ୍ କରାଏ। ଦେନ୍ ଆମର ମିଲ୍କ ସ୍କୁଇଜ୍ ହେଇକିରି ବ୍ରେଷ୍ଟ, ଆମର ଯାହା ବି ରହିଲା ବ୍ରେଷ୍ଟ ସରାଉଣ୍ଡିଂ ମସଲ୍ ସ୍କୁଇଜ୍ ହେଇକିରି ଆମର ମିଲ୍କ ପ୍ରଡ୍ୟୁସ୍ କରିଥାଏ। ଠିକ୍ ଅଛି, ଭାବୁଛି ଆପଣମାନେ ଏ ଯାଏଁ ନିଶ୍ଚିତ ବୁଝିପାରିଥିବେ, କିଛି ବି ଡାଉଟ୍ ନଥିବ। ଆଉ ଯଦି ଆପଣଙ୍କର ଡାଉଟ୍ ଅଛି ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିନ୍ତ ଆପଣଙ୍କୁ ରିପ୍ଲାଏ ଦେବି, ନହେଲେ ଆମ ଗ୍ରୁପ୍ରେ ଜଏନ୍ ହେଇକରି ମଧ୍ୟ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମର ଗ୍ରୁପ୍ରେ ପଚାରିପାରିବେ। ଆଉ ଯାହା ବି ଆପଣଙ୍କର ଡାଉଟ୍ ଅଛି ମୋତେ ମଧ୍ୟ କଣ୍ଟାକ୍ଟ କରିପାରିବେ, ମୋତେ ପଚାରିପାରିବେ, ମୁଁ ଯେତିକି ଆପଣଙ୍କୁ ହେବ ବହୁତ ଆପଣଙ୍କୁ ଚେଷ୍ଟା କରିବି ହେଲ୍ପ କରିବା ପାଇଁ। ଠିକ୍ ଅଛି, ଏହିଭଳି ଭାବେ ଭିଡ଼ିଓ ଆମେ ଆଗକୁ ଜାରି ରଖିବା। ଆଉ ଯାହା ବି ସବୁ ଓଟି ପୋଲିସର ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ରେ ଶୀଘ୍ର ଅପଡ଼େଟ୍ କରାଇଦେବି, ତ ସେଥିପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି ଆଉ ଏପର୍ଯ୍ୟନ୍ତ ଆପଣମାନେ ଦେଖୁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲ୍କୁ ବହୁତ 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 ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ତ ଠିକ୍ ଅଛି, ପୁଣି ଦେଖା ହେବ ଆଗାମୀ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଟିଲ୍ ଦେନ୍ ବାଏ ବାଏ, ଜୟ ଜଗନ୍ନାଥ।